नमस्कार रोकठोक आपको स्वागत करुर्गाशीष वर्तमान जहाँ बड़ खबर आपण समस्ते जानते हैं गैंगस्टर डन हाइदर को गिरफ करी एवं तेलंगाना पुलिस एवं ओडिशा पुलिस जॉइंट ऑपरेशन ने हैदराबाद रु धरा पड़ी हाइदर खुशी कथा निहाति साबासी मिलवा कमिशनरेट पुलिस को किंतु एठी जो बड़ प्रश्न आसुची जे मिलला खुशी तो मिलला किंतु खसाइबार दंड मिल जीए षड़ी आए जाशु खसई दंड मिल काठ घोड़ा को आसब तो जेल विभाग पुलिस विभाग भितरे जो मिली भगत रे ये षड़यंत्र जापारे एडे बड़ गैंगस्टर खसिक पलैला एसीबी रु सी ही बड़ प्रश्न एवं मिलगला समस्ते खुशी हे कि पोस्टमार्टम हम तो ये बड़ गैंगस्टर आउ थे जमी खसापी चेष्टा नक सेपाई ब्लू प्रिंट प्रस्तुत हम तो आए दोषी ताकू दंड मिल तमाम प्रश्न आसूची डिबेट आरंभ करवा मो सहित जोड़ी हे वरिष्ठ आईनजीवी कटकु श्रीयुक्त मानस चांद मो सहित भुवनेश्वर से सामिल होती बीजेपी नेत्री शत्रुपा मिश्र और मो सहित संबलपुर भाग ने अवसरप्राप्त पुलिस अधिकारी मैडम गीताराणी पंडा आप समस्त स्वागत करुच्छी शत्रुपा मैडम हाइदर धरा पड़गला हाइदराबाद धरला कमिशनरेट पुलिस साबासी मिल सत किंतु प्रकृत षड़यंत्र कौन सामना को आसवा दरकार शत्रुपा मैडम हाइदर आसला मार्च 26 तारीख में एसीबी एप्रिल 10 तारीख से फेरार हो गला जो प्रकार गोटे उपस्थापना करा गला से आसला ट्रीटमेंट ये होता तार से पुणी ट्रीटमेंट हवा मतलब बिरयानी खाऊला बाहर तार अर्डर ही आसूला ता पाख को ता परिवार लोग ता पुओ ता सला ता सान भाई समस्ते आसुले भेट करुले एत सब पुणी पुलिस पुणी से फेरार हो अढ़े घंटा पर खबर पाइले आपन को लगुनि ये सब कौ हिंदी सिनेमार कि तेलुगु सिनेमार फिल्म स्टोरी ही भाई तेणु एटा कौन गोटे को सीनियर ऑफिसर मोर प्रश्न एटा कौन को सीनियर ऑफिसर ये मंतव्य दे पारे जे एटा गोटे माने कौन संजोग थिला मात्र से गोटे क्रिमिनालटा पुलिस को मात दे कि बड़ धरणर जो प्लानिंग करी खसी जाइए एसीबी रु आपन को लगुनि एटा गोटे संपूर्ण रूपे पुलिस निजर अपारगता को लुचेबापी गोटे टोटाली स्टोरी रो क्लाइमाक्स बनई देले मो मतरे जदि पुलिस रो हाथ न थांता ताले कौन एत बड़ अपराधी खसी पलै पार था मु तो भावुची ए जो प्रेशर पड़ा ओडिशा लोक मैंने जितने प्रश्न उठेले पुलिस पारिवार पणिया तो सेत पुलिस मुंड बिंधा है से माने ताको ठाब करने को विभिन्न प्रकार पदक्षेप नेले पांच दिन पर आज शेषक तेलंगाना पुलिस सहायत ओडिशा पुलिस हाइदर को गिरफ्त कर सफल हो तेणु मु कहि यह संपूर्ण रूपे ओडिशा पुलिस निश्चित भाव में सहभागिता रही ना बिना सहभागित हाइदर भली क्रिमिनल केबे भी जाई पारी बनी कहीं से सुस्थ थिला बोली बाइक रे प्रथमे जाई थिला ताले जदि बाइक रे जाई गोटे लोक राज्य बाहर को जाई पारुची सेठु कार माध्यम रे बाहर को पळे जाई पारुची ताले से असुस्थ थिला केमिति ताको किए असुस्थता ट्रीटमेंट किए कौ डॉक्टर करुते से केमिति एत बाट गोटे रोगी कौली भाव में बाइक रे बस एत किलोमीटर जापारे आपन को लगुनि सबकि फेक बोली सबकि लोक भुआ बोल पुलिस ये सब चक्रांत कर ये जो ड्रामा या स्क्रिप्ट राइटर किए मैडम या स्क्रिप्ट राइटर किए स्क्रिप्ट राइटर के हमसे तो सारा ओडिशावासी ये प्रश्न जानवा को चाहूँ पुलिस को तरफ जना भी जाइए काली ये तो हैदर आसी ओडिशा रे पहुँच डिटेल्स रे पुलिस आमको गणमाध्यम रे माध्यम रे आमको ओडिशावासी को जनइबे ए खबर विषय रे किंतु मु तो कहबे खबर जनइबे ना पुनी आ गोटे गप कहबे आ गोटे कहानी कहबे मु तो भाबु छी परिहत्या कांड रे जंति अरुण सर एंती गप करैथिले एटा भी आ गोटे गप होबो ओके आपण भाबु जंति एटा गोटे गप होबो नियाति सुत मानस चांद आमो सहित जोडी हिचंदी वरिष्ठ एनजीबी सुत चांद ए जो घटना गोटे बड क्रिमिनल हार्डकोर क्रिमिनल गोटे गैंगस्टर से खसिक पलाऊ एसीबी रु खोजुंट फाइनाली धरदेई हैदराबाद रु किंतु पूरा घटनाक्रम जो षड़यंत्र कन्स्पिरेसी से बड़ प्रश्न या को लेकिन आपड़ केमती देखुन जो आईनजीवी हिसाब से शुक्त मानस चांद देखो मुझे प्रथम कही जो मुहूर्त कन्स्पिरेसी आरंभ है आज नुहे दि तीन मस तलू तार कौन प्रकार पीरियडिकल जदि जो लोक सीरीयस डीज होता जी दरकार था गोटे रेफरल हस्पिटाल गोटे एसीबी मेडिकल कॉलेज को गवर्नमेंट से पैसा खर्च करते आने गोटे पीरियडिकल दिन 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 हाँ ट्रीटमेंट होता
ସେମାନେ ଲୋକାଲ ଅଥରିଟି ଦେଖିଲେ, ମେଡିକାଲ ଅଥରିଟି ଦେଖିଲେ ତାର ଟ୍ରିଟମେଣ୍ଟ କିଛି ଫଳ ହଉନି, ତେଣୁ ତାକୁ ଦରକାର ଗୋଟେ ହାୟର ସେଣ୍ଟରରେ, ଗୋଟେ ହାୟର ଇନଷ୍ଟିଚ୍ୟୁଟରେ ପ୍ରପର ମେଡିକାଲ ଟ୍ରିଟମେଣ୍ଟ ହବ ଦରକାର, ସେଥିପାଇଁ ତାକୁ ରେଫର କରିଥାନ୍ତି। ଦୁଇ ତିନି ମାସ ହେଲା କିଛି ନଥିଲା, ହଠାତ୍ ଦୁଇ ତିନି ମାସ ପରେ ତାକୁ ପଠାଗଲା। ଏସ୍ସିବିରେ ମଧ୍ୟ ଆପଣ ଦେଖନ୍ତୁ ପ୍ରାୟ 17-18 ଦିନ ରଖିଲା ପରେ ସେ ତାକୁ ଲାଷ୍ଟକୁ ଯେଉଁ ମୁହୂର୍ତ୍ତରେ ତାକୁ କୌଣସି ପ୍ରକାର ଟ୍ରିଟମେଣ୍ଟ ମଧ୍ୟ ସେଠି ମଧ୍ୟ କିଛି ହଉନଥିଲା, ଆସୋସିଏଟେଡ୍ ଡିଜିଜ୍। ତେଣୁ ୟାକୁ ଜାଣିବା ପାଇଁ ନିଶ୍ଚିତ ଭାବରେ ସେଠିକା ଲୋକାଲ ଯୋଉ ଅଛି ହସ୍ପିଟାଲ, ଯୋଉଟା ସମ୍ବଲପୁର ହସ୍ପିଟାଲର ଜେଲ୍ ଡକ୍ଟର ସିଏ ରେସ୍ପନ୍ସିବୁଲ, ସମ୍ବଲପୁର ଯୋଉ ଜେଲ୍ ଅଥରିଟି ତାକୁ ରେକମେଣ୍ଡ କରିଥିବେ, ହାଇର ଅଥରିଟି ମାନେ ଲୋଅର ଅଥରିଟି ନୁହେଁ, ପିଆଇଜି ବା ଜେଲ୍ ଲେବୁଲ ଲୋକ ସିଏ ବି ରେସ୍ପନ୍ସିବୁଲ। ସବସିକ୍ୱେଣ୍ଟ ଷ୍ଟେଜ୍ରେ ଯେତେବେଳେ ତାକୁ ନେଇକି ଆସିଲେ ସେ ପ୍ରତି ଡିଷ୍ଟ୍ରିକ୍ଟର ଯୋଉ ଥାନାଗୁଡ଼ାକୁ କଭର କରିଥିବେ ସେମାନଙ୍କୁ ଜଣେଇବା କଥା, ସେମାନଙ୍କୁ ଜଣାଗଲାନି। ଯେତେବେଳେ ନେଇକି ଆସି ତାକୁ ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜ ରହିଲେ, ଯେତେବେଳେ ଛୋଟିଆ ଆପଣ ଦେଖନ୍ତୁ ଗୋଟେ ମାଲଗୋଦାମ ଥାନା ବା ଯେକୌଣସି ଥାନା ଅଣ୍ଡରରେ ଗୋଟେ ଛୋଟିଆ ଚୋର ବି ଯଦି ଗୋଟେ କ୍ରାଇମ୍ କରୁଛି ତାହେଲେ ସେମାନେ ଗୋଟେ ରାଡର ଭିତରେ ରହୁଛନ୍ତି। ଏତେ ବଡ ଗୋଟେ ଅପରାଧୀ ଆସିଲା, 19 ଦିନ କାଳ ରହିଲା, ମାଲଗୋଦାମ ଥାନା ପାଖରେ ଖବର ନାହିଁ, ଯେମାନେ ଜାଣିନାହାନ୍ତି, ଇଣ୍ଟେଲିଜେନ୍ସ ପାଖରେ ଖବର ନାହିଁ। ତେଣୁ ଏମାନେ ସତରେ ଜାଣିନାହାନ୍ତି ନା ଜାଣିଶୁଣି ଚାପି ଦେଇଥିଲେ, ସତରେ ଜାଣିନାହାନ୍ତି? ଏ ଆଶ୍ଚର୍ଯ୍ୟ ନୁହଁ, ଗୋଟେ ଏଡ଼େ ବଡ କ୍ରିମିନାଲ ଆସୁଛି, କେହି କିଛି ଜାଣୁନାହାନ୍ତି, କା କଥାରେ ତାଳମେଳ ରହୁନି? ତାପରେ ତା ଆଉ ଗୋଟେ ବି କଥା ଦେଖନ୍ତୁ, ଯେତେବେଳେ ଯୋଉ ବର୍ତ୍ତମାନ ଅଥରିଟି ତାକୁ ଯୋଉ ଡକ୍ଟର ବର୍ତ୍ତମାନ ତାକୁ 19 ଦିନ କାଳ ରଖିଲେ, ଜାଣିଶୁଣି ଗୋଟେ ଗୋଟେ ରୋଗର ଯେତେବେଳେ ଆମେ ବି ଦେଖୁଛୁ, ଯେତେବେଳେ ଜେଲ୍ରେ ଲୋକ ରହୁଛି ମାସ ମାସ କଳେ ତାକୁ ଟ୍ରିଟମେଣ୍ଟ ଦିଆଯାଉନି, ଆମେ ମାନଙ୍କ ହାଇକୋର୍ଟରେ ପିଟିସନ ଫାଇଲ୍ କରୁଛୁ, ତାପରେ ମାନେ ହାଇକୋର୍ଟର ଇଣ୍ଟରଫରେନ୍ସ ଫଳରେ ତାକୁ ଗୋଟେ ସାମାନ୍ୟ ତାକୁ ଟ୍ରିଟମେଣ୍ଟ ଦିଆହଉଛି। କିନ୍ତୁ ଏଇଭଳିଆ ଲୋକ ଯାହାର କିଛି ହେଇନି ତାକୁ ରେଫର କରାହଉଛି ଏସ୍ସିବି ମେଡିକାଲକୁ, ଗଭର୍ଣ୍ଣମେଣ୍ଟ ଏତେ ପଇସା ଖର୍ଚ୍ଚ କରିକି ତାକୁ ଏତେ ବଡ ସିକ୍ୟୁରିଟି ଦେଇକି, ତେଣୁ ଏଥିରୁ କଣ ଜଣାପଡୁଛି? ଏଥିରେ ଗୋଟେ ବଡ ରାକେଟ ଅଛି, ଗୋଟେ ବଡ ଧରଣର ହାୟର ଅଥରିଟି ହାୟର ଅଫିସିଆଲ ଗୋଟେ ଇନଭଲ୍ଭ ଅଛନ୍ତି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ କ୍ଲିନ୍ ଚିଟ୍ କରି ତାକୁ ବର୍ତ୍ତମାନ ଧରିଛନ୍ତି, ଧରନ୍ତୁ ବର୍ତ୍ତମାନ ଧରିକି ନେଇକି ଆସିବେ, କାଲି ନିଜର ଦେଖେଇଦେବେ ଯେ ହଁ ସେ ଗୋଟେ ନିଶା ଦେଇକି ଖସିଗଲା, ଗୋଟେ କନେଷ୍ଟବଳକୁ ଗୋଟେ ଲୋଅର ଯୋଉଟା କନେଷ୍ଟବଳ ଭିତରେ ଯାହା ତାକୁ କିଛି ନାହିଁ, 30-40 ହଜାର ଟଙ୍କା ବା 50 ହଜାର ଟଙ୍କା ସେ ଦରମାରେ ରହୁଛି ତାକୁ ବର୍ତ୍ତମାନ ଯୋଉ କଥା ସୁକ୍ତ ଚାନ୍ଦ କହୁଛନ୍ତି, ଇଏ ଗୋଟେ ବଡ କନ୍ସ୍ପିରେସିର ଆଶଙ୍କା ରହୁଛି ଏବଂ ବଡ଼ ବଡ଼ ଅଫିସର ମାନଙ୍କର ଇନଭଲ୍ଭମେଣ୍ଟର ଆଶଙ୍କା ରହୁଛି। ମ୍ୟାଡ଼ାମ ଅଛନ୍ତି, ଗୀତରାଣୀ ପଣ୍ଡା, ଅବସରପ୍ରାପ୍ତ ପୁଲିସ ଅଧିକାରୀ। ମ୍ୟାଡ଼ାମ, ଏଠି ଯେଉଁ ପ୍ରଶ୍ନ ଆସୁଛି, ଇଏ ଧରିଲେ ଭଲ କଥା, ଖୁସି କଥା, କିନ୍ତୁ ବଡ଼ କଥା ଯେ ଷଡ଼ଯନ୍ତ୍ର କିଏ କଲା? ଗୋଟେ ଏଡ଼େ ବଡ଼ ଗ୍ୟାଙ୍ଗଷ୍ଟର ଖସିଗଲା, ଆଉ ଯିଏ ଖସେଇଲା ସେ ସାମ୍ନାକୁ ଆସିବ ତ? ମ୍ୟାଡ଼ାମ ଦେଖନ୍ତୁ, ପ୍ରଥମତଃ ଯେତେବେଳେ ସମ୍ବଲପୁରରୁ ତାକୁ ରେଫର କରିଛନ୍ତି ନା ନାହିଁ, ତାକୁ ଗୋଟେ ସ୍ପେଶିଆଲ ମେଡ଼ିକାଲ ଟିମ୍ ଗଠନ କରିକିରି ତା'ର ଟ୍ରିଟମେଣ୍ଟ କରିବା କଥା, ଯେହେତୁ ଗୋଟେ ସେ ଗ୍ୟାଙ୍ଗଷ୍ଟର, ତାକୁ ରେଫର କରିଛନ୍ତି ନା ନାହିଁ VSS ଡାଟି ବି ମାନେ କ୍ୱେଶ୍ଚିନ୍ ଉଠୁଛି ଯେ ସେ ରେଫର ବି ହେଇନି, ଡାଇରେକ୍ଟ କଟକକୁ SCB ମେଡ଼ିକାଲକୁ ତାକୁ ନେଇଛନ୍ତି। ତ ସେ ହାଇଦର ସମସ୍ତଙ୍କୁ ମାନେ ଜେଲ୍ ଅଥରିଟିକୁ ବି ଗେନ୍ ଅଭର କରିଛି, ଆଉ ମାନେ ପ୍ରି ପ୍ଲାନ୍ ଥିଲା ଆଗରୁ ଯେ ସେ କଟକ SCB ମେଡ଼ିକାଲକୁ ରେଫର ହେଲେ ସେଇଠୁ ସେ ଏସ୍କେପ୍ କରିକିରି ଯିବ। ତ ଏଇଟା ମାନେ ଜଣାପଡ଼ୁଛି ଯେ ତାମାନେ କିଛି ଅଫିସିଆଲ ବି ୟା ଭିତରେ ଇନଭଲ୍ଭ ଅଛନ୍ତି। ତାକୁ ପଠାହେଇଛି କଟକକୁ 1-6 APR ମାନେ ଯେଉଁ ଗାର୍ଡ କରିକି ତାକୁ ନେଇଛନ୍ତି, ସେମାନେ 24 ଘଣ୍ଟା ତାକୁ ସେ SCB ମେଡ଼ିକାଲରେ ଗାର୍ଡ କରିବା କଥା, ଯେହେତୁ ଗୋଟେ ସେ ହାର୍ଡ ଆଣ୍ଡ କ୍ରିମିନାଲ, ଆଉ ଲୋକାଲ ପୋଲିସ ଷ୍ଟେସନକୁ ବି ଯେଉଁ ଅଣ୍ଡରରେ ସେ SCB ମେଡ଼ିକାଲ ଯେଉଁ ଥାନା ପାଖରେ ଅଛି ସେ ଇଣ୍ଟିମେସନ ଦେବା କଥା ଯେ ସେ ଏସ୍କର୍ଟ ସହିତ ସେ ଅମକା ବେଡ଼ରେ ସେ ଆଡମିଟ୍ ଅଛି ହାଇଦର ବୋଲିକି ତାଙ୍କର ନଜରରେ ରହିବା କଥା। ସେକେଣ୍ଡ ଥିଙ୍ଗ, ଯେହେତୁ ଏମାନେ ନେଗ୍ଲିଜେନ୍ସ କରିଛନ୍ତି ଆଉ ସେ ଷ୍ଟାଫ୍କୁ ନେଇକରି ଡକ୍ଟରକୁ ନେଇକରି ସମସ୍ତଙ୍କୁ ଗେନ୍ଅଭର କରିଛି, ଯେହେତୁ ତାକୁ ସୁବିଧା ହେବ ଏସ୍କେପ୍ କରିବା ଲାଗି, ପୋଲିସମାନଙ୍କୁ ବି ସେ ସୁବିଧା କରିଛି, ସେମାନେ ଲଜ୍ରେ ରହିଛନ୍ତି, ପ୍ରପର ତାକୁ ନିଘ୍ରାଣୀରେ ରଖିନାହାନ୍ତି, ତାକୁ ତାଙ୍କର ଘର ଲୋକ ଆସିଛନ୍ତି, ତାର ଶଳା, ତାର ଯେଉଁ ଭାଇ ପୁଅ ଏମାନେ ସମସ୍ତେ ତାକୁ ଆସିକରି ଭେଟିଛନ୍ତି, ତ ସେମାନଙ୍କର ଭିତରେ ସେ ପ୍ରି ପ୍ଲାନ୍ ହେଇଯାଇଛି ଆଉ ମାନେ ଏସ୍କେପ୍ କରିବା ପାଇଁ ତାକୁ ସୁବିଧା ହେଇଯାଇଛି। ଇଏ ଗୋଟେ ପ୍ରି ପ୍ଲାନ୍, ଇଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର, ଆଉ ଯେଉଁଥିରେ ସବୁ ଅଫିସର, ବଡ଼ ବଡ଼ ଅଫିସର ମାନଙ୍କର ଇନଭଲ୍ଭମେଣ୍ଟ ଅଛି। ଏଥିରେ ଜେଲ୍ ମୁଖିଆ, ଆପଣ ଉତ୍ତର ଦିଅନ୍ତୁ ସନ୍ତୋଷ ଉପାଧ୍ୟାୟ, ଯେ କିଭଳି ଭାବେ ଷଡ଼ଯନ୍ତ୍ର କଲା, କିଏ କଲା? ଆଉ କେହି ବି ଜାଣିପାରିଲେ ନାହିଁ, ତାଳମେଳ ନାହିଁ। ଏଠି କିଏ କହୁଛି ଯେ ଟକା ମାରିକି ସେ ପଳେଇଲା, କିଏ କହୁଛି ବିରିୟାନୀ ଖୁଆଇଦେଲା, ଆଉ ଯେଉଁ FIR ଦେଇଛନ୍ତି ସେ କହୁଛନ୍ତି ଯେ ମୋ ମୁହଁକୁ ଗୋଟେ ବିଷାକ୍ତ ଦ୍ରବ୍ୟ ଫୋପାଡ଼ିଦେଲା, ମୁଁ ଅଚେତ ହେଇଗଲି, ସେ ପଳେଇଲା। ଏମିତି ସବୁ ଜଗା ହେଉଥିଲା, ଆଉ ବଡ଼ କଥା ଯେ ସେ AC ରୁମ୍ କେମିତି ପାଇଲା? ସେଠି ଗୋଟେ ରୋଗୀଟେ, ସାଧାରଣ ରୋଗୀକୁ ସାଧାରଣ ବେଡ଼ଟେ ମିଳୁନି, ଇଏ କିନ୍ତୁ AC ରୁମ୍ ହାଇଦ୍ରାବାଦକୁ କେମିତି ମିଳିଲା? ସତର୍ବା ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ ନେବି। ମର୍ଡ଼ର କେସ୍ ତାଙ୍କ ନାଁରେ ଅଛି, 16 ବର୍ଷ ହେଲା ଜେଲ୍ରେ ଦଣ୍ଡ ଭୋଗୁଛନ୍ତି,
ଯେତେବେଳେ ଏତେ ହାର୍ଡକୋର କ୍ରିମିନାଲ ସମ୍ବଲପୁରରୁ କଟକ ଆସୁଛନ୍ତି, ଆପଣ ଭାବିପାରୁଛନ୍ତି ଏକଥା କଟକର ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ଏଠି ପୋଲିସ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ଏସବୁ ଦୋଷ ପେଲାପେଲି ହେବେ? କାହିଁକିନା ମାତ୍ର 6 ଜଣ ପୋଲିସ କର୍ମଚାରୀଙ୍କ ମାଧ୍ୟମରେ ଗୋଟେ ହାର୍ଡକୋର କ୍ରିମିନାଲକୁ ପଠାଇ ଦିଆଯାଇଥିଲା ସମ୍ବଲପୁରରୁ କଟକ ଏସ୍ସିବିକୁ। ଯେଉଁ 6 ଜଣ ଆସିଥିଲେ ସେମାନେ ତଳିଆ କର୍ମଚାରୀ ଥିଲେ। ବର୍ତ୍ତମାନ ତ ବଡ଼ ବଡ଼ ଅଫିସର ମାନେ ନିହାତି ଭାବରେ କହିବେ ଯେ ତଳିଆ କର୍ମଚାରୀଙ୍କର ନେଗ୍ଲିଜେନ୍ସି ହଉ କିମ୍ବା ଚଞ୍ଚକତା ହଉ ହାଇଦରର, ହାଇଦର ସେଥିପାଇଁ ଖସି ପଳାଇଥିଲା। କିନ୍ତୁ ମୁଁ କହିବି, ଯେଉଁ ଲୋକ 16 ବର୍ଷ ଧରି ଜେଲରେ ରହିକରି ନିଜର ବ୍ୟବସାୟ ଚଳାଇ ପାରୁଥିଲା ରାଜ୍ୟ ତଥା ରାଜ୍ୟ ବାହାରେ, ଯିଏ ନିଜର ଟିମ୍କୁ ଏତେ ଷ୍ଟ୍ରଙ୍ଗ ରଖିପାରିଛି ଯେ ସେ ତାକୁ ଏସି କ୍ୟାବିନ୍ ମିଳୁଛି ଟ୍ରିଟମେଣ୍ଟ ପାଇଁ, ବିନା ରୋଗରେ ମଧ୍ୟ ସେ ଚିକିତ୍ସା ପାଇଁ ଏତେ ଦିନ କାଳ ସମ୍ବଲପୁରରୁ କଟକ ଆସିପାରୁଛି, ତାକୁ ପୁଣି ସେ ବାଇକ୍ରେ ଲୋକ ନେବା ପାଇଁ ଅଛନ୍ତି, ବାଇକ୍ରୁ ନେଇକି କାର୍ରେ ପଠାଇବା ପର୍ଯ୍ୟନ୍ତ ଲୋକ ଅଛନ୍ତି, ଆପଣଙ୍କୁ ଲାଗୁନି ସେ କେତେ ଆକ୍ଟିଭ ଅଛି ଆଉ ତାକୁ ସମ୍ପୂର୍ଣ୍ଣ ସମର୍ଥନ ମିଳୁଛି ବଡ଼ ବଡ଼ ପୋଲିସ ଅଫିସରମାନଙ୍କର? ଆଉ ବି କିଛି ତା ପଛରେ ଆହୁରି କାହାର ହାତ ଥାଇପାରେ? ମୁଁ ତ ଭାବୁଛି 16 ବର୍ଷ ଭିତରେ ସେମାନଙ୍କର ସମ୍ପର୍କ ପୁରା ନିବିଡ଼ ହୋଇଯାଇଛି, ବନ୍ଧୁ ହୋଇଯାଇଛନ୍ତି ବୋଧହୁଏ, ନହେଲେ ପୋଲିସ କବଳରୁ କେମିତି ଖସିଗଲା? ଯେତେବେଳେ କି କଟାମୁଣ୍ଡ ଘଟଣାର ଶୀଘ୍ର ତଦନ୍ତ ପୋଲିସ କରିପାରିଲେ, ତାହେଲେ ହାଇଦର ଭଳି କ୍ରିମିନାଲକୁ କେମିତି ତେ ଫାଙ୍କା ଛାଡ଼ିଦେଲେ? ସତ୍ୟରୂପା ମ୍ୟାଡମ, ଏ ଜେଲ କର୍ତ୍ତୃପକ୍ଷ, ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଆଉ ପୋଲିସ, ଏମାନଙ୍କ ସାଣ୍ଠଗାଣ୍ଠରେ, ଏମାନଙ୍କ ମିଲିଭଗତରେ ହାଇଦରକୁ ଖସେଇ ଦେଲେ, ହାଇଦ୍ରାବାଦ ସେ ପଳେଇଲା, ଏ କଥା ଆମେ କହିପାରିବା? ବିଭିନ୍ନ ପ୍ରକାର କାହାଣୀ ଓଡ଼ିଶାବାସୀଙ୍କୁ ଶୁଣେଇ ପାରିକି ବୋକା ବନେଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆମେ ତ କ୍ଲିୟର ଜାଣିପାରୁଛେ ନା ଏ ଘଟଣା ହିଁ ନିଶ୍ଚିନ୍ତ ହେଇଥିବ, ନହେଲେ କ'ଣ ସମ୍ଭବ? ହାଇଦର ଭଳି ହାର୍ଡକୋର କ୍ରିମିନାଲ କେମିତି ଖସି ଯାଇପାରିବ? ସେଠି ସିସିଟିଭି କ୍ୟାମେରା କେମିତି ନଥିଲା? କେମିତି ଯେଉଁ ଦାୟିତ୍ୱରେ ରହିଛନ୍ତି ଏସି ପୋଲିସ କର୍ମଚାରୀମାନେ, ସେମାନେ କେମିତି ବିରିୟାନୀ ଖାଇବାକୁ ତାଙ୍କୁ ଅର୍ଡର କିଏ ଦେଲା? ଏମିତି କ'ଣ ଫାସିଲିଟି ଆଭେଲେବଲ୍ ଅଛି ଗୋଟେ ହାର୍ଡକୋର କ୍ରିମିନାଲ ପାଇଁ? ମୁଁ ପ୍ରଶ୍ନ କରୁଛି। ତେଣୁ ପୋଲିସ କର୍ମଚାରୀ ନିଶ୍ଚିନ୍ତ ଭାବରେ ସମସ୍ତେ ଏ ଟୁ ଗ୍ରାସ୍ ରୁଟ୍ରୁ ହାୟର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ହାଇଦର ସହିତ ସମ୍ପୃକ୍ତ ଅଛନ୍ତି, ନହେଲେ ସେମାନଙ୍କର ସହଯୋଗ ବିନା ହାଇଦର ଭଳି ଗ୍ୟାଙ୍ଗଷ୍ଟର କେବେ ହେଲେ ବି ବାଇକ୍ ମାଧ୍ୟମରେ କଟକ ଏସ୍ସିବିରୁ ଫେରାର ହୋଇପାରିନଥାନ୍ତା। ନିହାତି ସୀତ ମାନସ ଚାନ୍ଦ, ଆପଣଙ୍କ ପାଖକୁ ଆସିବି। ବିଭିନ୍ନ ସମୟରେ ହାଇଦର ଆସୁଥିଲା ଟ୍ରିଟମେଣ୍ଟ ପାଇଁ ଏସ୍ସିବି, ଆଗରୁ ବି ଟ୍ରିଟମେଣ୍ଟ ହେଇଛି, ଏଥିରେ ନିହାତି ବଡ଼ ବଡ଼ ଲୋକଙ୍କ ହାତ ରହିଛି, ନହେଲେ ତାକୁ ଏସି କ୍ୟାବିନ୍ କେମିତି ମିଳିଗଲା? କଟକରେ କେଉଁଭଳି ଅବସ୍ଥା ବେଡ଼ଟିଏ ପାଇବା ପାଇଁ ୟାକୁ ସବୁ ପ୍ରକାର ବ୍ୟବସ୍ଥା କରାଗଲା, ଯେଉଁମାନେ ତାକୁ ଜଗୁଥିଲେ ପୋଲିସ ସେମାନେ ହୋଟେଲରେ ରହୁଥିଲେ, ଆଉ ବଡ଼ କଥା ହେଉଛି ଯେ ସେ ଯିବାର 2-3 ଘଣ୍ଟା ଯାଏଁ କେବେ ପୋଲିସକୁ ଜଣାଇନଥିଲେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେମିତି ଏଇଟା ତ ଗୋଟେ ଦିନିଆର ପ୍ଲାନ୍ ନୁହେଁ, ନିଶ୍ଚିତ ଭାବରେ ଏଇଟାକୁ ଏଇ ଯେଉଁ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଅତି କମ୍ ସେ କମ୍ 2-3 ମାସ ତଳୁ ଯେବେଠୁ ସେ ଆସିନଥିଲା, ସେବେଠୁ ସେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରାଯାଇଛି, ଏବଂ ସେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପୋଲିସ ଅଧିକାରୀ, ଜେଲ୍ ଅଧିକାରୀ ଏବଂ ଅନ୍ୟାନ୍ୟ ଡକ୍ଟର୍ସ ମଧ୍ୟ ସମସ୍ତେ ମାନେ ନିଜ ନିଜର ଇଣ୍ଡିଭିଜୁଆଲ୍ ରୋଲ୍ଟା ପ୍ଲେ କରିଛନ୍ତି, ଏବଂ ଏ ଇଣ୍ଡିଭିଜୁଆଲ୍ ରୋଲ୍ ଯିଏ ଯାହା କରିଛନ୍ତି ଏବଂ ସମସ୍ତେ ପ୍ଲେ ତ କରୁନାହାନ୍ତି, ନିଶ୍ଚିତ ଭାବରେ ପଇସା ଦ୍ୱାରା କିଣା ଯାଇଛନ୍ତି, ଏବଂ ପଇସାର କରିସାରିଲା ପରେ ସେ ତାକୁ ଲାଷ୍ଟକୁ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ତେଣୁ ଏଇଟାର କହିବାର ନିଶ୍ଚିତ ଭାବରେ ସତ ଯେ ଏଇ ଯେଉଁ କରିବା ପାଇଁ ବିପୁଳ ପରିମାଣରେ ପଇସା ମଧ୍ୟ ଲାଗିଛି, ଯଦିଓ ସେ ପାଖାପାଖି 15 ବର୍ଷ ହେଲାଣି ଜେଲ୍ରେ ରହିଛି, ଏବଂ ଜେଲ୍ରେ ରହିଲା ଭିତରେ ଯଦି ନିଶ୍ଚିତ ଭାବରେ ରହିକି ମଧ୍ୟ ଫୋନ୍ ଦ୍ୱାରା ସେ ତା'ର ନିଜର ଯେଉଁ ଦବଦବାଟା, ନିଜର ଯେଉଁ ଥ୍ରେଟନିଂଟା, ନିଜର ଯେଉଁ କ୍ରାଇମ୍ଟା, ଆକ୍ଟିଭିଟିଜ୍ଟାକୁ ଚଲେଇ ରଖିଛି, କିନ୍ତୁ ତା ଏଇ ଯେଉଁ ପରିମାଣର ଯେଉଁ ବିପୁଳ ଅର୍ଥ, ଏଇଟା ମଧ୍ୟ କେଉଁ ଜାଗାରୁ ଆସିଲା? କାରଣ ଏଇଟା କୌଣସି ଯେଉଁ ଅଥରିଟି ବି କାମ କରିଛନ୍ତି, ଏଇଟା ଅଳ୍ପ ପଇସାରେ କରାଯାଇନଥିବ, ନିଶ୍ଚୟ 20 କୋଟି ଟଙ୍କାର ଗୋଟେ ଡିଲ୍ ହେଇଛି, ଏବଂ ଏଇ ଡିଲ୍ରେ ଯେଉଁ ଟଙ୍କା ମାନେ ଯେଉଁ ଲୋକଙ୍କୁ ଆସିଥିବ ବା କେଉଁ ସୋର୍ସରୁ ଆସିଲା, ଏଇଟା ମଧ୍ୟ ଇନ୍ଭେଷ୍ଟିଗେସନ୍ ଦରକାର, ଏବଂ ଏଇ ଇନ୍ଭେଷ୍ଟିଗେସନ୍ ଯଦି କଲେ ମଧ୍ୟ ହୁଏତ ବହୁତ ଅଧିକାରୀ, ସରକାରୀ ଅଧିକାରୀ ନିଶ୍ଚିତ ଭାବରେ ଯେଉଁମାନେ କି ଏଥିରେ ଇଣ୍ଡିଭିଜୁଆଲ ରୋଲ୍ ପ୍ଲେ କରୁଛନ୍ତି, ସେମାନେ ଲାଇମ୍ ଲାଇଟ୍କୁ ଆସିପାରିବେ, ଏବଂ ଭବିଷ୍ୟତ ପାଇଁ ଗୋଟେ ଉଦାହରଣ ରହିପାରିବ ଯେ ଏଇଭଳିଆ ମଧ୍ୟ ଲୋକମାନେ ଆଉ ନ କରିବା ପାଇଁ ବା ଏଇଭଳିଆ ତାକୁ ସାହାଯ୍ୟ ନ କରିବା ପାଇଁ କରିବେ, କାରଣ ଏଇଟା ଯେ ରିପିଟେସନ୍ ହେବନି କୁହା ନଯାଇପାରେ, ତେଣୁ ଆଉ ଥରେ ରିପିଟ୍ ହେଇଯାଇପାରେ, ସେଥିପାଇଁ ଗୋଟେ ଏହାର ଗୋଟେ ଆଜ୍ଞା କୁହନ୍ତୁ ଏଥିପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପରିମାଣରେ ଇନ୍ଭେଷ୍ଟିଗେସନ୍ ଦରକାର, ଭଲ ଇନ୍ଭେଷ୍ଟିଗେସନ୍, ଏବଂ ଭଲ ଇନ୍ଭେଷ୍ଟିଗେସନ୍ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ବି ହେବା କଥା, ଖାଲି ଇନ୍ଭେଷ୍ଟିଗେସନ୍ ହେବନି, ଏକ୍ଜାମ୍ପଲାରୀ ପନିଶମେଣ୍ଟ ହେବା କଥା, କାରଣ ପ୍ରତ୍ୟେକ ଲୋକ ଦେଖନ୍ତୁ ଷ୍ଟାର୍ଟିଂ ଫ୍ରମ୍ ସମ୍ବଲପୁର ଟିଲ୍ ମଙ୍ଗଳାବାଗ ଥାନାଟା ପର୍ଯ୍ୟନ୍ତ, ମଙ୍ଗଳାବାଗ ଥାନା ଅଧିକାରୀ ପାଖରେ ଗୋଟେ ଚୋର ହରିଗଲେ ଧରା ପଡ଼ିଯାଉଛି, ଚୋର କେଉଁଠି ମୁଭମେଣ୍ଟ ହେଲା ତାଙ୍କର ଟ୍ରାକ୍ ରଖିବା କଥା, କିନ୍ତୁ ଏତେ ବଡ଼ ଗୋଟେ ଆସିଛି ଗୋଟେ ହାର୍ଡକୋର କ୍ରିମିନାଲ, ତାର ସିଏ ଆସି ତାଙ୍କ ପାଖରେ ଖବର ନାହିଁ, ସେ ନିଜ ସମସ୍ତେ ନିଜର ଦୋଷ ଗୋଡ଼େଇ ଦେଉଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସମ୍ବଲପୁର ଟୁ ଭୁବନେଶ୍ୱର ଆଣ୍ଡ ଅଲସୋ ଇଣ୍ଟେଲିଜେନ୍ସର ଡିପାର୍ଟମେଣ୍ଟର ରହିବା କଥା, ଷ୍ଟେଟ୍ ଇଣ୍ଟେଲିଜେନ୍ସ କ'ଣ କରୁଛି, ତେଣୁ ସିଏ ବି ଜାଣିବା କଥା,
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ରଖୁଛନ୍ତି ତାହେଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଣ୍ଟେଲିଜେନ୍ସ କାହିଁ ରଖୁଛି? ତେଣୁ ଏହି ସମସ୍ତଙ୍କର ଇଣ୍ଡିଭିଜୁଆଲର ରେସ୍ପନ୍ସିବିଲିଟି ଅଛି, କିନ୍ତୁ ସମସ୍ତେ ଖସି ଯାଉଛନ୍ତି ଆମେ ଜାଣିନୁ ଆମେ ଜାଣିନୁ, ତେଣୁ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ବି ହେବା କଥା ଏବଂ ପ୍ରପର ଇନ୍ଭେଷ୍ଟିଗେସନ୍ ହେଇକି ଯଦି ଦୋଷୀ ଗୁଡ଼ାକ ପନିସମେଣ୍ଟ ହୁଅନ୍ତା ତାହେଲେ ହେବ ତାହେଲେ ହୁଅନ୍ତା, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ତ ହେବ କହିପାରିବେ, କାରଣ ନିଶ୍ଚିତରେ ସିଏ ବର୍ତ୍ତମାନ ଆସିବ ତାକୁ ବାଡ଼ାବୁଡ଼ି କରିକି ବା ଯାହା କିଛି କଥା ଚୁପ୍ କରିବ, ସେ କହିବ ହଁ ମୁଁ ଯାଇଥିଲି, ଜଣେ ଦୁଇ ଜଣ ବର୍ତ୍ତମାନ ଯେଉଁ ଲୋକଟା ବର୍ତ୍ତମାନ ସରେଣ୍ଡର କରୁଛି ତାରି ଉପରେ ହଁ ମୁଁ ନିଶା ଔଷଧ ଦେଲି ନେଇ ପଳେଇଲି, ଅନ୍ୟମାନେ ଖସିଯିବେ, ତେଣୁ ପ୍ରପର ଇନ୍ଭେଷ୍ଟିଗେସନ୍ ଦରକାର ଏବଂ ଇନ୍ଭେଷ୍ଟିଗେସନ୍ ଦରକାର। ମ୍ୟାଡମ୍ ଆପଣଙ୍କ ରିଆକ୍ସନ୍ ନେବି, ଗୀତାରାଣୀ ମ୍ୟାଡମ୍ ଅଛନ୍ତି। ମ୍ୟାଡମ୍ ଏଠି ସୋମେନ୍ଦ୍ର ପ୍ରିୟଦର୍ଶୀ ସିପି କହୁଛନ୍ତି ଯେ ଷଡ଼ଯନ୍ତ୍ର କିଏ କରିଛି, କ'ଣ କରି କରା ହେଇଛି ନା ନାହିଁ ଷଡ଼ଯନ୍ତ୍ର, ତାର ଇନ୍ଭେଷ୍ଟିଗେସନ୍ ହେବ, ତଦନ୍ତ ହେବ, କିନ୍ତୁ ଇଏ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇବା ଭଳିଆ କଥା ନୁହଁ କି ଧରା ପଡ଼ିଗଲା ଏବେ ସମସ୍ତେ ଭୁଲିଯିବେ, କିନ୍ତୁ ଷଡ଼ଯନ୍ତ୍ରକାରୀ ପାଖରେ ଜାଣିଶୁଣି ପୁଲିସ୍ ପହଞ୍ଚିବନି ଏ ଆଶଙ୍କା ବି ରହୁଛି। ମ୍ୟାଡମ୍ ଏସ୍କେପ୍ ହେଉଛି ଗୋଟେ ହାର୍ଡ ଆଣ୍ଡ କ୍ରିମିନାଲ, ଓଡ଼ିଶା ପୋଲିସ ତ ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରିକିରି ସେମାନେ ହାଇଦ୍ରାବାଦକୁ ଟ୍ରେକିଂ କରିକିରି ପଠାଇଛନ୍ତି, ଆଉ ମାନେ ଆମର ଇଏ ଯେଉଁ ତେଲେଙ୍ଗାନାର ପୋଲିସ ହାଇଦ୍ରାବାଦ ପୋଲିସ ଏଫିସିଏଣ୍ଟଲି ସେମାନେ ରେଡ୍ କରିକି ଧରିଛନ୍ତି, ମାନେ ଅଥରିଟି ଯେ ଅଛନ୍ତି ଆମର ପୋଲିସ ଡିପାର୍ଟମେଣ୍ଟର ସେମିତି ଲେକୁନା କରିବେ ବୋଲି ମୁଁ ଭାବୁନି, କାହିଁକି ଏଇଟା ଗୋଟେ ତାମାନେ ଯେଉଁମାନେ ତାକୁ ଫେରାର କରିବାରେ ସାହାଯ୍ୟ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କ ଉପରେ ଇନ୍ଭେଷ୍ଟିଗେସନ୍ ପ୍ରପର କରିକି ଏକ୍ସନ୍ ନିଆଯିବ। ଯେ ନିଜ ଭାଇ ବିରାଦରୀଙ୍କୁ ତଦନ୍ତ ପରିସରକୁ ନେବେ, ଜେଲ୍ ବିଭାଗର ଯେଉଁମାନେ ଅଛନ୍ତି ଇନଭଲ୍ଭ ତାଙ୍କୁ ତଦନ୍ତ ପରିସରକୁ ନେବେ, ପୁଲିସ ବିଭାଗରେ ଯେଉଁମାନେ ଅଛନ୍ତି ତାଙ୍କୁ ବି ତଦନ୍ତ ପରିସରକୁ ନେବେ, ଏଇଟା ରାଜ୍ୟବାସୀ ଆଶା କରିପାରିବେ? କାରଣ ରିସେଣ୍ଟ ପାଷ୍ଟର ଯେତେ ଏକ୍ଜାମ୍ପଲ ଆସୁଛି କେଉଁଟା ଏଇ ଆଶା ଆଣୁନି ରାଜ୍ୟବାସୀଙ୍କ ମନରେ? ମ୍ୟାଡ଼ାମ୍ ଦେଖନ୍ତୁ ଇନ୍ଭେଷ୍ଟିଗେସନ୍ରେ ଯାହା ଆସିବ ସେମାନେ ତ ପ୍ରପର ଇନ୍ଭେଷ୍ଟିଗେସନ୍ କଲେ ଜଣାପଡ଼ିଯିବ କିଏ କିଏ ଇନଭଲ୍ଭ ଥିଲେ, ଯେଉଁମାନେ ତାଙ୍କେ ଫେରାର କରିବାରେ ହେଲ୍ପ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କର ଉପରେ ଏକ୍ସନ୍ ନିଆଯିବ। ଜନସାଧାରଣ ୱେଟ୍ କରିବା କଥା କ'ଣ ପୋଲିସ କରୁଛି, ଆଉ ମୋର ମାନେ ଯେତିକି ମୋର ନିଜର ଇଏରୁ ଅଭିଜ୍ଞତାରୁ ମୁଁ କହୁଛି ନିଶ୍ଚିତ ଭାବରେ ପୋଲିସ ତାର ମାନେ ଠିକ୍ ଏକ୍ସନ୍ ନେବ ବୋଲି ମୁଁ ଭାବୁଛି। ସତର୍ବା ମ୍ୟାଡ଼ମ୍ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସୋମେନ୍ଦ୍ର ପ୍ରିୟଦର୍ଶୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି ନା ନାହିଁ ତାର ତଦନ୍ତ ହେବ, ଷଡ଼ଯନ୍ତ୍ର ଜଳ ଜଳ କରି ଦିଶୁଛି, କିନ୍ତୁ ତାଙ୍କ ଭାଇ ବିରାଦରୀଙ୍କୁ ସେମାନେ ତଦନ୍ତ ପରିସରକୁ ନେବ ତ ପୋଲିସ? ପୋଲିସ ଡିପାର୍ଟମେଣ୍ଟ କେବେ ହେଲେ ବି ନିଜ ଉପରକୁ ବ୍ଲେମ୍ ନେବେ? ମୁଁ ତ କାହିଁ କେବେ ଆଦୌ ବି ଭାବୁନି। ଯଦି ପୋଲିସ ଏଥିରେ ଇନଭଲ୍ଭ ନଥାନ୍ତା, ମୁଁ ଏ ଡିବେଟ୍ର ଆରମ୍ଭରୁ ହିଁ କହି ଆସୁଛି, ଯଦି ପୋଲିସର ଇନଭଲ୍ଭମେଣ୍ଟ ନଥାନ୍ତା ତାହେଲେ ହାଇଦର କଦାପି ଖସି ଯାଇପାରିନଥାନ୍ତା, ତାହେଲେ ପୋଲିସ କେବେ ହେଲେ ବି ନିଜ ଉପରକୁ ଦୋଷ ଆଣିବନି। ସେମାନେ ତ ବିଭିନ୍ନ ପ୍ରକାର କାହାଣୀ ଗଢ଼େଇକିରି ରାଜ୍ୟବାସୀଙ୍କୁ ଶୁଣେଇବେ, ରାଜ୍ୟବାସୀ ପୁଣି ଥରେ ଭୁଆଁ ବୁଲିବେ। ଯଦି ଓଡ଼ିଶା ଲୋକଙ୍କୁ ପ୍ରପର ଜଷ୍ଟିସ୍ ମିଳୁଥାନ୍ତା ତାହେଲେ ସଚିବାଳୟ ସାମ୍ନାରେ, ରାଜଭବନ ସାମ୍ନାରେ ଆତ୍ମାହୁତି ଲୋକ ଯେଉଁ ଦେବାକୁ ଆସୁଛନ୍ତି ନ୍ୟାୟ ପାଇବା ପାଇଁ, ନ୍ୟାୟ ଭିକ୍ଷା କରିବା ପାଇଁ ଏଭଳି ଆତ୍ମାହୁତିର ପନ୍ଥା ଅବଲମ୍ବନ କରୁନଥାନ୍ତେ, ତେଣୁ ଏ କେସ୍ ବି ଫଲ୍ସ କେସ୍ ହେବ, ଏଥିରେ ବି ଗୋଟେ ନୂଆ ଗପ ରାଜ୍ୟବାସୀ ଶୁଣିବେ। କେବେ ହେଲେ ବି ମୁଁ ଆଦୌ ଭାବୁନି, ମୋର ବିଶ୍ୱାସ ନାହିଁ ଯେ ପୋଲିସ ଏ କଥାକୁ ସତ୍ୟ ଓଡ଼ିଶାବାସୀଙ୍କୁ ଜଣେଇବେ। ନିହାତି ଆପଣ ଯେଉଁ କଥା କହୁଛନ୍ତି ଯେ ସତ୍ୟାସତ୍ୟ କେବେ ବି ରାଜ୍ୟବାସୀଙ୍କ ସାମ୍ନାକୁ ଆସିବନି, କିନ୍ତୁ ଏଇଟା ଗୋଟେ ପ୍ରିପ୍ଲାନ୍ ଥିଲା ଏବଂ ଏ ଗ୍ୟାଙ୍ଗଷ୍ଟର ସହିତ କେବଳ ପ୍ରଶାସନିକ ଅଧିକାରୀ ନୁହନ୍ତି, ରାଜନୈତିକ ନେତାମାନଙ୍କର ବି ଲିଙ୍କ ଥାଇପାରେ, ଏହାକୁ ବି ଏଡ଼ାଇ ଦିଆଯାଇ ନପାରେ ଏଇଥିପାଇଁ ଯେ ସେ ବାରମ୍ବାର ଆସିକି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲା, ତା ପଛରେ ବି ରାଜନୈତିକ ଶକ୍ତିର ହାତ ଥିବ ଇଏ ବି କୁହାଯାଇପାରେ। ସେ ଆଗରୁ ପୂର୍ବରୁ ଦୁଇଥର ରେକି ଟ୍ରିଟମେଣ୍ଟ ପାଇଁ ମଧ୍ୟ ଆସିଥିଲା, ସେ ବାରମ୍ବାର ଟ୍ରିଟମେଣ୍ଟ ପାଇଁ ସମ୍ବଲପୁରରୁ କଟକ ଭୁବନେଶ୍ୱର ଆସିପାରୁଥିଲା, ତାହେଲେ ତ ମୁଁ ତ କହିବି ତାକୁ ବହୁତ ଫ୍ୟାସିଲିଟି, VIP ଫ୍ୟାସିଲିଟି ତାକୁ ସବୁ ଯୋଗାଇ ଦିଆଯାଉଥିଲା। ସେ ଯେତେବେଳେ ଅପରେଟ୍ କରିପାରୁଥିଲା, ନିଜର ଅଣ୍ଡରୱାର୍ଲଡ ବିଜନେସ୍ ସବୁ ଅପରେଟ୍ କରିପାରୁଥିଲା, ସେ କ'ଣ ବିନା ହାୟର ଅଥରିଟି ମାନେ ପୋଲିସ ପ୍ରଶାସନ ହୁଅନ୍ତୁ, ରାଜନୈତିଜ୍ଞ ହୁଅନ୍ତୁ ବା କିଛି ହେଭି ୱେଟ୍ ଲୋକମାନଙ୍କର ବିନା ସହଯୋଗରେ କ'ଣ ହାଇଦର ଏଭଳି ଏତେ ବଡ଼ ବିଜନେସ୍କୁ ହ୍ୟାଣ୍ଡେଲ୍ କରିବା ସମ୍ଭବ ଥିଲା? ମୋର ପ୍ରଶ୍ନ ଏଇଟା, 16 ବର୍ଷ ଧରି ସେ କେମିତି ତାକୁ ବିଜନେସ୍ ହ୍ୟାଣ୍ଡେଲ୍ କରି ରଖିଥିଲା? ନିହାତି 16 ବର୍ଷ ହେଲା କେମିତି ସାମ୍ରାଜ୍ୟ ଚଲାଉଛି? ସୁତ ମାନସଚାନ୍ଦ ବେଟର ଆପଣ ଏକ୍ସପ୍ଲେନ୍ କରିପାରିବେ ଯେ କେଉଁଭଳି ଭାବେ ରାଜ୍ୟରେ ଜେଲ୍ରୁ ବି ଅପରାଧୀମାନେ କଣ୍ଟ୍ରୋଲ କରୁଛନ୍ତି ଅପରାଧର ଦୁନିଆକୁ, ଏବଂ ହାଇଦର ତା'ର ଗୋଟେ ବଡ଼ ଏକ୍ଜାମ୍ପଲ, ସେ ସେଠି ଜେଲ୍ରେ ଥାଇକି ପୁରା ପ୍ଲାନ୍ କଲା ଆଉ ସେ ତାକୁ ଏକ୍ଜିକ୍ୟୁଟ୍ ବି କରାଇଲା, ଆଉ ଏଥିରେ ବଡ଼ ବଡ଼ ଅଫିସରମାନଙ୍କର ନେତାମାନଙ୍କର ବି ଇନଭଲ୍ଭମେଣ୍ଟ ଥାଇପାରେ। ସୁତ ଚାନ୍ଦ ଦେଖନ୍ତୁ, ସମୟକ୍ରମେ ଯେତେବେଳେ ଜେଲ୍ରେ ବି ଚଢ଼ଉଛି, ଆପଣମାନେ ଗୋଟେ ପିରିଓଡ଼ିକାଲ ଇଣ୍ଟରଭ୍ୟୁରେ ଆପଣ ଦେଖୁଥିବେ ଯେ ତା ଭିତରୁ ବିପୁଳ ପରିମାଣରେ ମୋବାଇଲ
ଆପଣଙ୍କର ଯେଉଁ ନନ୍ ଅବଜେକ୍ସନ ପ୍ରାଇଟ ଯେଉଁଟା ଆପଣଙ୍କର ଧରନ୍ତୁ ଗୁଟକା ବା ମଦ ଏଇ ଟାଇପ୍ର ଜିନିଷଟା ମଧ୍ୟ ବାହାରୁଛି, ଏଇଟା କିଛି କମ୍ ଗୋଟେ ଭେରି କମନ୍ କଥା। ତେଣୁ ଏଥିରୁ ଜଣାପଡ଼ୁଛି ଜେଲ୍ ଅଥରିଟି ଯେଉଁମାନେ ରହୁଛନ୍ତି ସେମାନଙ୍କର ଡାଇରେକ୍ଟ ହେଲ୍ପରେ ଏଇଟା ହେଉଛି, ନହେଲେ ହେଇପାରିବ ନାହିଁ। ଏବଂ ଏଇଟା ତ ଗୋଟେ ପାର୍ଟ, ତ ସବସିକ୍ୱେଣ୍ଟ ପାର୍ଟରେ ତାଙ୍କୁ ଯେଉଁ ମୋବାଇଲଟା ଦେଉଛନ୍ତି ସେ ମୋବାଇଲ ଦ୍ୱାରା ସେମାନେ ସେଠୁ ମଧ୍ୟ ଡାଇରେକ୍ଟଲି କନେକ୍ଟ କରୁଛନ୍ତି ୱିଥ୍ ଦି କନ୍ସର୍ନ ପର୍ସନ୍, ଯାହାକୁ ସେମାନେ ଧର ତମକୁ ପାଇଁ ଡାଇରେକ୍ଟ ଫୋନ୍ କରୁଛନ୍ତି ବା ତାଙ୍କ ଲୋକଙ୍କ ଦ୍ୱାରା କନେକ୍ସନ୍ ରଖିକି ସେମାନେ କ୍ରାଇମ୍ଟାକୁ ମାନେ ମେଟାଲାଇଜ୍ କରୁଛନ୍ତି। ହଁ, କେବଳ ଖାଲି ଭିତରେ ରହିଯାଉଛନ୍ତି, ଟିକେ ଲିମିଟେଡ୍ ହୋଇଯାଉଛନ୍ତି, ଯେଉଁଟାକି ଓପନ୍ ଖୋଲାରେ କରିପାରୁନାହାନ୍ତି, ବିକଜ୍ ଭିତରେ ରହିକି ସେମାନେ ତାଙ୍କର ମୋବିଲାଇଜ୍ କରୁଛନ୍ତି ଏବଂ ସୁଚାରୁ ରୂପେ ମଧ୍ୟ କରୁଛନ୍ତି। ଏବଂ ଏହି ପର୍ଟିକୁଲାର କେସ୍ ମଧ୍ୟ ସେ କରୁଥିବା, ଯାହାଫଳରେ କି ସେ କୋଟି କୋଟି ଟଙ୍କା ଇନକମ୍ କରିଛି ଏବଂ ଏହି କୋଟି କୋଟି ଟଙ୍କାର ଇନକମ୍କୁ ତାକୁ ୟୁଟିଲାଇଜ୍ କରିକି ମଧ୍ୟ ଷ୍ଟାର୍ଟିଂ ଫ୍ରମ୍ ସମ୍ବଲପୁର ଟୁ କଟକ ର ଅଥରିଟିଜ୍, ଜେଲ୍ ଅଥରିଟିଜ୍, ପୋଲିସ ଅଥରିଟିଜ୍ ଏବଂ ସର୍ବୋପରି ଯେଉଁ ହସ୍ପିଟାଲ ଷ୍ଟାଫ୍ ବି ଅଛନ୍ତି, ଯେଉଁ ଡକ୍ଟର ତାକୁ ବର୍ତ୍ତମାନ ମିଛରେ ରେଫର କରିଥିବେ ବର୍ତ୍ତମାନ ଜେଲ୍ ଡକ୍ଟର ତାକୁ ସମ୍ବଲପୁରରୁ, ଏବଂ ଯେଉଁ ଡକ୍ଟର ଏଠୁ ତାକୁ ଏଣ୍ଟରଟେନ୍ କଲେ, ଏବଂ ଜଣେ ଆପଣ ଦେଖନ୍ତୁ ଜଣେ ଲୋକ ଯଦି ସିରିୟସ୍ ଡିଜିଜ୍ ଥିଲେ ମଧ୍ୟ ତାକୁ ଯଦି ବେଡ୍ ନାହିଁ ବୋଲି କହିକି ତାକୁ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେଉଛନ୍ତି ବା ଏଣ୍ଟରଟେନ୍ କରୁନାହାନ୍ତି, ତାକୁ ବର୍ତ୍ତମାନ କେବିନ୍ ଦେଇ 18 ଦିନ କାଳ ରଖି ଗୋଟିଏ ପରେ ଗୋଟିଏ କେବଳ ଜାଣିଶୁଣି ଯେ ହଁ ଏଇ ଡିଜିଜ୍ ହେଇଥିବ, ଏଇଟା ଏକ୍ସକ୍ଲୁଡ଼୍ ହେଇଗଲା ପରେ ଅନ୍ୟ କୌଣସି ଡିଜିଜ୍ ହେଇଥିବ ସେହିପରି ଇନଭେଷ୍ଟିଗେସନ୍ କରି ତାକୁ ରଖାଯାଇଛି। ତା କ'ଣ ତାର ଗୋଟିଏ ପାଖ ଉଦ୍ଦେଶ୍ୟ ଯେ ସେ ସେଥିରେ ରହୁ, ଏବଂ ଏଇ ରହିବା ଭିତରେ ତାର ଯେଉଁ ପ୍ଲାନ୍ଟା କରିଛି ଏସ୍କେପ୍ ଫ୍ରମ୍ ଦି କଷ୍ଟଡି ସେଇଟାକୁ ସେ ମେଟେରିଆଲାଇଜ୍ କରୁ। ତ ଏଇ ଯେଉଁ ଡକ୍ଟର ବି ଅଛନ୍ତି, ଏଇ ଯେଉଁ ଏସ୍ସିବି ମେଡିକାଲ କଲେଜ ଡକ୍ଟର, ସେ ମଧ୍ୟ ରେସ୍ପନ୍ସିବଲ, ସ୍କୁଏଲ୍ ରେସ୍ପନ୍ସିବଲ। ଜଣେ ଯଦି ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ ଦେଉନ, ୟାକୁ କାହିଁକି ତୁମେ ଟ୍ରିଟମେଣ୍ଟ ଦେଉଛ? ତେଣୁ ଏଥିରୁ ଜଣାପଡ଼ୁଛି ସ୍କୁଏଲ୍ ଡକ୍ଟର ମଧ୍ୟ ଟ୍ରିଟମେଣ୍ଟ, ସେ ସମସ୍ତଙ୍କ ଯେଉଁ ଗୋଟେ ମିଳିତ ଉଦ୍ୟମ ହେଇଛି ଏବଂ ୟା ପଛରେ ଗୋଟେ ବଡ଼ ରାକେଟ୍ କାମ କରୁଛି, ପଇସା ଖର୍ଚ୍ଚ କରୁଛି, ଏବଂ ଏଇ ଯେଉଁ ପଇସା ପାଇଁ ଯେଉଁ ପଇସାର ମଧ୍ୟ କେଉଁଠୁ ଆସିଲା, ତାକୁ ଗୋଟେ ଗୋଟେ ଯେଉଁ ଟଙ୍କା ଆସିଛି ସେ ଭିତରୁ ହିଁ ସେ ଆସିଛି। ତେଣୁ ଫୋନ୍ ମାଧ୍ୟମରେ ଆସିଛି, ଫୋନ୍ଟାକୁ ପ୍ରପର୍ଲି ମଧ୍ୟ ଯେଉଁ ଫୋନ୍ଟା ସେ ଅପରେଟ୍ କରୁଥିଲା, ଯେଉଁ ଫୋନ୍ଟା ୟୁଜ୍ କରୁଥିଲା ଜେଲ୍ ଭିତରେ, ନିଶ୍ଚିତ ସମ୍ବଲପୁର ଜେଲ୍ ଭିତରୁ କରିଛି, ଏବଂ ସେଇ ଜେଲ୍ର ଯେଉଁ ୱାର୍ଡର୍ ବା ଅନ୍ୟ କୌଣସି ଲୋକ ଚିହ୍ନା ପଡ଼ୁଥିବେ ତା'ର ଯିଏକି ତାକୁ ହେଲ୍ପ କରୁଛନ୍ତି, ସେମାନଙ୍କୁ ଯଦି ଇଣ୍ଟ୍ରୋଗେସନ୍ କରାଯାଆନ୍ତା ତାହେଲେ ଏଇ ଜିନିଷଟା ପଳାଇ ଆସନ୍ତା। କିନ୍ତୁ ବର୍ତ୍ତମାନ ପୋଲିସ କ'ଣ କରିବ? ବର୍ତ୍ତମାନ ଆସିବ, ତାକୁ କରିବ, ବର୍ତ୍ତମାନ ରିମାଣ୍ଡ କୋର୍ଟକୁ ନେଇଯିବ, ଭିତରକୁ ନେଇଯିବ, ଏବଂ ସେଇ ଯେଉଁ ପୋଲିସ କଲେକ୍ଟର ଜଣେ ଦୁଇ ଜଣ ତାକୁ ବର୍ତ୍ତମାନ ଫର୍ ଦି ଟାଇମିଂ ସସ୍ପେଣ୍ଡ କଲେ, କିଛି ଦିନ ପରେ ତାଙ୍କୁ ରିଇନଷ୍ଟେଟମେଣ୍ଟ କରିଦେବେ, କେସ୍ କ୍ଲୋଜ୍। ନିହାତି, ଯେଉଁ କଥା କହୁଛନ୍ତି ଶ୍ରୀତ ଚାନ୍ଦ, ଯେଉଁ ପ୍ରଶ୍ନ ଉଠାଇଲେ ଯେ ରାକେଟ୍ରେ କିଏ କିଏ ଅଛନ୍ତି, ଟଙ୍କା କେଉଁଠୁ ଆସୁଥିଲା, ସେ କାହାକୁ କଲ୍ କରୁଥିଲା, ଏସବୁ ପ୍ରଶ୍ନର ଉତ୍ତର ପାଇବେ ତ ରାଜ୍ୟବାସୀ। ଗୀତାରାଣୀ ମ୍ୟାଡ଼ାମ, ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏଇଟା କିନ୍ତୁ ସତ ଯେ ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଯେଉଁଥିରେ ପୁଲିସ ଡିପାର୍ଟମେଣ୍ଟ, ଜେଲ୍ ଡିପାର୍ଟମେଣ୍ଟ ଆଉ ଏସ୍ସିବି କର୍ତ୍ତୃପକ୍ଷଙ୍କ ହାତ ଅଛି, ଏଇଟା କୁହାଯାଇପାରିବ? ଶେଷ ରିଆକ୍ସନ୍ ମ୍ୟାଡ଼ାମ। ହଁ, ନିଶ୍ଚିତ ଭାବରେ ସମସ୍ତଙ୍କର ଏଥିରେ ଇନଭଲ୍ଭମେଣ୍ଟ ଅଛି। କ'ଣ ପାଇଁ ସେ ସମ୍ବଲପୁର ଜେଲ୍ରେ ଯେଉଁ ଥିଲା ଯେତେବେଳେ, ତାକୁ ସବୁ ପ୍ରକାର ସୁବିଧା ଦିଆଯାଉଥିଲା, ଯେଉଁଟାକି ତା'ମାନେ ନିଶ୍ଚିତ ଭାବରେ ସେ ପ୍ରଭାବ ପକାଇକିରି ତା'ର କ୍ରିମିନାଲ୍ ଆଟିଚ୍ୟୁଡ଼୍ ହଉ କିମ୍ବା ପଲିଟିକାଲ୍ ପ୍ରେସର୍ ହଉ କି ଫାଇନାନ୍ସିଆଲ୍ ବେନିଫିଟ୍ ଲାଗି ତାକୁ ସବୁ ପ୍ରକାର ସୁବିଧା ଦିଆଯାଉଥିଲା। ତାକୁ ଫୋନ୍ରେ ସେ ଯେଉଁଟା କହିଲେ ଯେ ତା'ର ଲିଏଜନିଂ କରୁଥିଲା କ୍ରିମିନାଲ୍ ଆକ୍ଟିଭିଟିସ୍ ଗୁଡ଼ାକ, ସେଇଟା ଗୁଡ଼ାକ ତାକୁ ଆଇସୋଲେସନ୍ ୱାର୍ଡ଼ରେ ରଖିକିରି ତାକୁ ରେଷ୍ଟ୍ରିକ୍ସନ୍ରେ ରଖିବା କଥା ରଖିନଥିଲେ। ନମ୍ବର ଦୁଇ, ତାକୁ ବାର ବାର ଏସ୍ସିବିକୁ ପଠାଇବାର ମାନେ ତାକୁ ଆମର ବୁର୍ଲାରେ ବି ତ ଟ୍ରିଟମେଣ୍ଟ କରିଦେଇପାରିଥାନ୍ତେ, କିନ୍ତୁ ସାମାନ୍ୟ ଗୋଟେ ଡିଜି ଲାଗି କଟକକୁ ବାର ବାର ନେବା ମାନେ ଏଇଟା ପ୍ରିପ୍ଲାନ୍ କରିକିରି ସେ ଏସ୍କେପ୍ କରିକିରି ଯାଇଛି, ଯେହେତୁ ସେ ତା'ମାନେ ପ୍ରେସରାଇଜ୍ କରୁଥିଲା ଓ ତାକୁ ସୁବିଧା ଦିଆଯାଉଥିଲା ସବୁ ପ୍ରକାର, ପୋଲିସ ପ୍ରଶାସନ ହଉ କିନ୍ତୁ ଜୁଡ଼ିସିଆଲ ଅଥରିଟି ହୁଅନ୍ତୁ କିମ୍ବା ସେ ଆମର ଏସ୍ସିବି ମେଡ଼ିକାଲର ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତେ ଏଥିରେ ଇନଭଲ୍ଭମେଣ୍ଟ ଅଛନ୍ତି ତା'ର ଏସ୍କେପ୍ରେ, କାହିଁକି ଏତେ ଯଦି ସୁଯୋଗ ପାଇନଥାନ୍ତା ସେ କେବେ ବି ଏସ୍କେପ୍ କରିପାରିନଥାନ୍ତା। ଇଏ ମିଳିଭଗତ ରହିଛି, ସମସ୍ତେ ଏଥିରେ ସାମିଲ। ସତର୍ବା ମ୍ୟାଡ଼ାମ, କ୍ୱିକ୍ଲି ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି। ମ୍ୟାଡ଼ାମ, ନିଶ୍ଚିତ ଭାବରେ ଏଥିରେ ସମସ୍ତେ ସାମିଲ ଅଛନ୍ତି, କିନ୍ତୁ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ଏତେ ବଡ଼ ଗ୍ୟାଙ୍ଗଷ୍ଟର କି ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ତରଫରୁ ଏଭଳି କିଛି ଢିଲା ସ୍ୱଭାବ, ଢିଲା ନୀତି ଅବଲମ୍ବନ କରାନଯାଉ ଓ ରାଜ୍ୟବାସୀଙ୍କୁ ଆଉ ଥରେ ଏମିତି ଭୁଆଁ ବୁଲା ନଯାଉ, କାହିଁକିନା ରାଜ୍ୟବାସୀ ମଧ୍ୟ ନ୍ୟାୟ ଚାହାନ୍ତି। ଆପଣ ମାସ୍କ ଦେଖନ୍ତୁ, ମାସ୍କ ଗୋଟେ ନ ପିନ୍ଧିଲେ କେଉଁ ପ୍ରକାର ମାଡ଼ ମରାଯାଉଛି, ନାଗାସାଧୁଙ୍କୁ କେଉଁଭଳିଆ ଭାବରେ ବିନା କାରଣରେ ତାଙ୍କୁ ଆରେଷ୍ଟ କରାଇ ତାଙ୍କୁ ପାଗଳ ସଜିବାର ପ୍ରୟାସ ଚାଲିଛି। ଏଠି ବଡ଼ ବଡ଼ ହାତୀ ଗଳି ଯାଉଛନ୍ତି କିନ୍ତୁ ପିମ୍ପୁଡ଼ି ବନ୍ଧା ପଡ଼ିଯାଉଛି, ଏଠି ମାଙ୍କଡ଼ ପଣ୍ଡିତ ଘର ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଏଠି ବଡ଼ ବଡ଼ ଅଫିସରମାନେ, ବଡ଼ ବଡ଼ ନେତାମାନେ ସମସ୍ତେ ହାଇଦର ସହିତ ଇନଭଲ୍ଭ ନଥିଲେ ଏତେ ବଡ଼ କ୍ରାଇମ୍ ଆଜି ଏତେ ଘଟିନଥାନ୍ତା। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଭଳି ରାଜ୍ୟବାସୀଙ୍କୁ ଭୁଆଁ ବୁଲା ନଯାଉ। ନିହାତି, ରାଜ୍ୟବାସୀଙ୍କୁ ଭୁଆଁ ବୁଲା ନଯାଉ। ବହୁତ ବହୁତ ଧନ୍ୟବାଦ ଗୀତାରାଣୀ ମ୍ୟାଡ଼ାମ, ଆମ ସହିତ ଯୋଡ଼ି ହୋଇଥିଲେ ଶତ୍ରୁପା ମିଶ୍ର ବିଜେପି ନେତ୍ରୀ ଏବଂ ମାନସ ଚାନ୍ଦ ବରିଷ୍ଠ ଆଇନଜୀବୀ। ବଡ଼ କଥା, ଭଲ କଥା, ଯେ ଖୁସି କଥା, ମିଳିଲେ ହାଇଦର, ଡନ୍, ଗ୍ୟାଙ୍ଗଷ୍ଟର ହାଇଦର ହାଇଦ୍ରାବାଦରୁ ଗିରଫ ହେଲା। କିନ୍ତୁ ଯିଏ ଖସେଇ ଦେଲେ, ଯେଉଁ ରାକେଟ୍ କାମ କରୁଥିଲା, ଯେଉଁ ଷଡ଼ଯନ୍ତ୍ର ହୋଇଥିଲା, ତାର ପର୍ଦ୍ଦାଫାସ୍ କମିଶନରେଟ୍ ପୁଲିସ କରିବ ତ ନା ଭାଇ ବିରାଦରୀ ବୋଲି ଘୋଡ଼େଇ ଦେବ
ଲୋକ ଭୁଲିଯିବେ ଆଉ ପୁରା ପ୍ରସଙ୍ଗକୁ ଚାପିଦେବ। ପୁଣି ହାଇଦର ଜେଲ୍ ଭିତରୁ ରିମୋଟ୍ରେ ଫୋନ୍ରେ ପୁରା ଅପରାଧ ସାମ୍ରାଜ୍ୟକୁ କଣ୍ଟ୍ରୋଲ କରିବ। ସମସ୍ତ ସହିଛି ଏ ପ୍ରଶ୍ନ ସହିତ ରୋକଠୋକ୍ ୱେଟ୍ ରଖୁଛି। ନମସ୍କାର।